ଦେଖନ୍ତୁ ଆମ ଗାଁରେ ମୋର ଜଣେ ମାମୁଁ ହେବେ ହେଲା, ତାଙ୍କ ଦେହ ବହୁତ ଅସୁସ୍ଥ ଅଛି, ତାଙ୍କର ପାରାଲିସିସ୍ ହେଇଯାଇଛି, ସେ କାମ ଧନ୍ଦା ବି କିଛି କରିପାରୁନାହାନ୍ତି। ତାଙ୍କର ଦୁଇଟି ଛୋଟ ଛୋଟ ପୁଅ ବି ଅଛନ୍ତି, ଆଉ ସିଏ ତ ଏବେ ବହୁତ ଛୋଟ, ସେ କିଛି କରିପାରିବେ ନାହିଁ। ତାଙ୍କର ଯେଉଁ ଦେହ ଖରାପ ଶୁଣି ଆମ ମୁକ୍ତେଶ୍ୱର ତରଫରୁ ସମାଜସେବୀ ଆସିଛନ୍ତି, ତାଙ୍କୁ ସାହାଯ୍ୟ ବି କରୁଛନ୍ତି, ବହୁତ କଷ୍ଟରେ ଅଛନ୍ତି। ମୁଁ ଆପଣମାନଙ୍କ ପାଖରେ ଏତିକି ରିକ୍ୱେଷ୍ଟ କରୁଛି ଯେ ଆପଣ ଯେମିତି ଏ ଭିଡ଼ିଓକୁ ଅଧିକା ମାତ୍ରାରେ ସେୟାର କରନ୍ତୁ, ଆଉ ଆମ ଓଡ଼ିଶାରେ କୋଣ ଅନୁକୋଣରେ ଯେତେ ସବୁ ସମାଜସେବୀ ଅଛନ୍ତି ତାଙ୍କ ପାଖରେ ଏ ଭିଡ଼ିଓ ଯେମିତି ପହଞ୍ଚୁ, ଆଉ ସିଏ ବି ଆସନ୍ତୁ, ମୋ ମାମୁଁକୁ ସାହାଯ୍ୟ କରନ୍ତୁ। ମୋ ମାମୁଁ ବହୁତ ହଇରାଣ ହେଉଛନ୍ତି, ପାରାଲିସିସ୍ରେ ତାଙ୍କ ଗୋଡ଼ ହାତ କିଛି କାମ କରୁନି। ନ୍ୟୁଜ୍ବାଲା ବି ଆସିଥିଲେ, ମାନେ ନ୍ୟୁଜ୍ରେ ବି ଛଡ଼ା ହେଇଛି, କିନ୍ତୁ ଏମିତି ଯିଏ ଦେଖୁଛନ୍ତି ଜଣେ ଜଣେ ଆସୁଛନ୍ତି ସମାଜସେବୀ ସାହାଯ୍ୟ କରିବାକୁ, ଆଉ ସେମିତି ମୁଁ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଆସନ୍ତୁ ସାହାଯ୍ୟ କରନ୍ତୁ ମୋ ମାମୁଁକୁ। ଯଦି ବି କେହି ବି ଏତେ ବାଟ ବି ନ ଆସିପାରିବେ, ମୁଁ ମାନେ ଡାଇରେକ୍ଟ ତାଙ୍କ ସହ ପରାମର୍ଶ କରି ତାଙ୍କର ଆକାଉଣ୍ଟ ନମ୍ବର ବି ସେୟାର କରିପାରିବି, କିଛି ଅସୁବିଧା ନାହିଁ, ସବୁ ସୁବିଧା କରିପାରିବି ଆପଣଙ୍କ ପାଇଁ। ଆପଣମାନେ ଏବେ ଦେଖୁଥିବେ ମାମୁଁକୁ ଡ୍ରେସ୍ ପିନ୍ଧା ଚାଲିଛି, ଆଉ ଦୁଇ ପୁଅ ପାଇଁ ସାର୍ଟ ବି ସାର୍ଟ ପ୍ୟାଣ୍ଟ ଆସିଛି, ମାଇଙ୍କ ପାଇଁ ଶାଢ଼ୀ ଆସିଛି, ସବୁ ସାହାଯ୍ୟ କରୁଛନ୍ତି, ତେଲ ସାବୁନ ଚୁଡ଼ା ମାନେ ଯାହା ଭଲମନ୍ଦ ଯେମିତି ନିତିଦିନିଆ ମାନେ ଖାଇବା ମାନେ ଚଳିବା ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଆଉ ପ୍ରତିଶ୍ରୁତି ବି ଦେଇଛନ୍ତି ଗୋଟେ କୋଠାଘର ଦେବେ, ଆଉ ମାମୁଁଙ୍କ ପାଇଁ ଭତ୍ତା ବି ବ୍ୟବସ୍ଥା କରାଇଦେବେ। ଆମ ନାଲୁ ବାବା ଆସିଛନ୍ତି ମୁକ୍ତେଶ୍ୱର ତରଫରୁ, ଦେଖୁଥିବେ ବାବା ଆମର 4000 ଟଙ୍କା ମାମୁଁକୁ ପ୍ରଦାନ କଲେ। ଆପଣ ବି ବେଶୀ କିଛି ନାହିଁ, ଅଳ୍ପ ବହୁତ କି ଯାହା ବି ହଉ ଆଣି ଯଦି ମୋ ମାମୁଁକୁ ଦେବେ, ମୋ ମାମୁଁଙ୍କର ପରିବାରଟା ଟିକେ ଚଳିଯିବ। ସମସ୍ତେ ଶିଶୁପାଳନ ପ୍ରଭୁଙ୍କୁ ଡାକୁଛୁ, ମୁକ୍ତେଶ୍ୱର ପୀଠକୁ ଆମେ ଆସିଛୁ, ସମସ୍ତେ ମଧ୍ୟ ଯାଇ ପୁଣି ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବୁ ଯେ ଆପଣ ସେ ଶକ୍ତି ସମସ୍ତେ ଦିଅନ୍ତୁ, ସେ ଦୁଃଖ ସମୟରେ ଆପଣ ପରିସ୍ଥିତିକୁ ସାମ୍ନା କରିପାରନ୍ତୁ। କହିବି ମୁଁ ଖୁସି ପ୍ରଭୁ ଆପଣଙ୍କୁ ପଛପଟୁ କାନ୍ଧେ ଦେଖନ୍ତୁ ପଞ୍ଚାୟତ ତରଫରୁ ହ୍ୱିଲ୍ ଚେୟାର ବି ମିଳିଛି। କହିଦିଅନ୍ତୁ ପଇସାଟା କେତେ କହିଲେ, 4000 ଟଙ୍କା। ଆପଣଙ୍କ ଦ୍ୱାରକୁ ଆସି ଆପଣଙ୍କୁ ପ୍ରଥମେ ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ଆମର ବିନମ୍ର ପ୍ରାର୍ଥନା ନମସ୍କାର। ଦେଖନ୍ତୁ ଇଏ ତ ବହୁତ ଦୁଃଖର ବିଷୟ ଯେ ଆମେ ଯଦି ଏଠି ଆସି ପହଞ୍ଚିଛୁ, କିନ୍ତୁ ଯେଉଁଭଳି ଭାବରେ ତୁମକୁ ଦେଖୁଛୁ ଆମେ ସମସ୍ତେ ଦୁଃଖିତ ଯେ ଭଗବାନ କାହାକୁ କେତେବେଳେ କେଉଁ ଜାଗାରେ ପହଞ୍ଚି ସେ କଥା କେହି କହିପାରିବେନି। ଏତିକି ଆମେ କହୁଛୁ
ये जो सहायता सहानुभूति आम कर समुद्र को संख्ये तो किसी नुह कि आ पचर आम निश्चित भाव प्रभु को समस्त एककालीन भाव प्रार्थना करूँ से तुमको शक्ति दिंतु साहस दिंतु ये दुसम तुम जमी परिस्थित को सामना आम केवल ये पार ठाकुर प्रार्थना कर नचे आम विशेष किसी कर तथा आज आम विधायक को कही चुना गोटे घर ता सहित केमती भत्ता हम तार व्यवस्था मन करूँ जिते बड़े भी जहाँ आवश्यकता हम आम अनुष्ठान अच्छी व्यक्तिगत भाव में आम सब अच्छू पाखे आम खबर दब समय अनुसार आम जहाँ पार निज क्षमता अनुसार आम आपको साहय करूँ बर्तमान समस्ते समाजसेवी आसते साप मो कथा मन रखिकी जमी आसतु साय करूँ।